ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଅର୍ଜୁନ ବିଷାଦ ଯୋଗ ବିଷୟରେ ପଢ଼ୁଥିଲେ। ପ୍ରଥମ ଅଧ୍ୟାୟରେ ପ୍ରଥମ ଶ୍ଳୋକ, ଦ୍ୱିତୀୟ ଶ୍ଳୋକ ଆମେମାନେ ପଢ଼ିଥିଲେ। ଦ୍ୱିତୀୟ ଶ୍ଳୋକରେ ସଞ୍ଜୟ ଉବାଚ ଦେଇଥିଲେ ବା କହିଥିଲେ ଯେ ସେ ବ୍ୟୂହ ବ୍ୟୂହ ବ୍ରଜ ବ୍ୟୂହରେ ସୁସଜ୍ଜିତ ପାଣ୍ଡବମାନଙ୍କର, ପାଣ୍ଡୁପୁତ୍ରମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ଦୁର୍ଯ୍ୟୋଧନଙ୍କ ଗୁରୁଙ୍କ ନିକଟକୁ ଗଲେ ଏବଂ କ'ଣ କହିଥିଲେ। ତ ଆଜି କ'ଣ କହିଥିଲେ ଆମେ ଜାଣିବା। ତ ଦୁର୍ଯ୍ୟୋଧନ କ'ଣ କହିଛନ୍ତି ତୃତୀୟ ଶ୍ଳୋକରେ? ପଶ୍ୟାତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତିଂ ଚମୁ ବ୍ୟୁଢ଼ାଂ ଦ୍ରୁପଣ ପୁତ୍ରେଣ ତବ ଶିଷ୍ୟଣ ଧୀମତା। ସେ କହିଛନ୍ତି, ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହକାରରେ ସଜ୍ଜିତ ହୋଇଅଛି। ସେ ଯାଇକରି ଦ୍ରୋଣାଚାର୍ଯ୍ୟ ପାଖରେ କହୁଛନ୍ତି ଦୁର୍ଯ୍ୟୋଧନ, ବା ମାନେ ସେ କୂଟନୀତିଜ୍ଞ ହିସାବରେ ଯାଇକି କହୁଛନ୍ତି ଯେ ଆପଣଙ୍କର ପାଣ୍ଡୁ ପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଆପଣଙ୍କ ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହକାରରେ ସଜ୍ଜିତ ଅଛି ବୋଲି କଟୁ ହିସାବରେ ଏଇ କଥାଟା କହୁଛନ୍ତି ଦୁର୍ଯ୍ୟୋଧନ। ତ ଏଇ ଯେଉଁ ଶ୍ଳୋକ ଅର୍ଜୁନ ବିଷାଦ ଯୋଗରେ ଆମେମାନେ ପାଠ ପଢୁଛେ, ଏହା ମହାଭାରତର ହିଁ କିଛି ପାର୍ଟ। ପ୍ରଥମ ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନଙ୍କ ଯେଉଁ ସ୍ଥିତି ଥାଏ, ତା ଉପରେ ହିଁ ଏହା ଆମେମାନେ ଜାଣୁଛେ। ତ ଶ୍ଳୋକ 4 ନମ୍ବର, ଅତ୍ର ସୁରା ମହେଶ୍ୱାସ ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ। ଏଠାରେ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଯୋଦ୍ଧାବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ କୌଶଳ ଭଲ ରକମ ଜଣା ଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱା ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ଥିଲେ ଯେଉଁଟା କି ଆଶଙ୍କାର କାରଣ ହେଇଥିଲେ ବା ସେମାନେ ଯୁଦ୍ଧ କରିକି ତାଙ୍କୁ ପରାଜିତ କରିବା ବା ସଂଗ୍ରାମ କରିବାର ସ୍ଥିତିକୁ ରଖିପାରିଥାନ୍ତେ, ସେମିତି ଯୋଦ୍ଧା ମଧ୍ୟ ଥିଲେ। ବିଜୟ ଲାଭର ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ସମସ୍ତେ ଯୁଦ୍ଧ ବିଦ୍ୟାର କୌଶଳ ଥିଲେ, ସମସ୍ତେ କ୍ଷତ୍ରିୟ ଥିଲେ। ସେମାନଙ୍କ ମଧ୍ୟରେ ସମସ୍ତେ ଅର୍ଜୁନ ଭୀମଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ଏକଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଅର୍ଜୁନଙ୍କର ବଡ଼ କଥା ଜାଣିଥିଲେ, ସେଇଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କ ଭୀମ ଅର୍ଜୁନଙ୍କ ସହ ତୁଳନା କଲେ। କାହିଁକି ନା ଦେଖନ୍ତୁ, ସେଠି ଯେଉଁ ସ୍ଥିତି ଉପୁଜିଥିଲା, ସେ ସବୁ ସେଠି ସମସ୍ତେ କ୍ଷତ୍ରିୟମାନେ ହିଁ ଥିଲେ। ତ ଆମେମାନେ ଆଗକୁ ଆଉ ଜାଣିବା। ନମସ୍କାର, ଜୟ ଜଗନ୍ନାଥ।